ଆସନ୍ତୁ ଜାଣିବା ମା ତାରିଣୀଙ୍କ ବିଷୟରେ କିଛି ଅଜଣା କଥା। ପ୍ରସିଦ୍ଧ ତନ୍ତ୍ରପୀଠ ମା ତାରିଣୀଙ୍କ ମନ୍ଦିର କେଉଁଝର ଜିଲ୍ଲାର ଆରାଧ୍ୟ ଦେବୀଙ୍କୁ ଦର୍ଶନ କରିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ତଥା ଓଡ଼ିଶା ବାହାରୁ ଅନେକ ପର୍ଯ୍ୟଟକ ଆସନ୍ତି। ଆଉ ଯିଏ ମାଆଙ୍କ ପାଖକୁ ଆସି ନ ପାରନ୍ତି, ସେ ଶ୍ରଦ୍ଧାରେ ମାଆଙ୍କ ପାଇଁ ନଡ଼ିଆଟିଏ ପଠେଇ ଦେଇଥାନ୍ତି। ମା ତାରିଣୀ ହେଉଛନ୍ତି ଅଖଣ୍ଡ ବିଶ୍ୱାସ ଓ ଭକ୍ତିର ପ୍ରତୀକ। କିମ୍ବଦନ୍ତୀ ଅନୁସାରେ 1480 ମସିହାରେ କେଉଁଝରର ତତ୍କାଳୀନ ମହାରାଜା ଗୋବିନ୍ଦ ଭଞ୍ଜଦେବ ଥିଲେ ଗଜପତି ମହାରାଜା ପୁରୁଷୋତ୍ତମ ଦେବଙ୍କ କାଞ୍ଚି ଅଭିଯାନର ସେନାପତି। ବିଜୟ ଲାଭ ପରେ ଗଜପତିଙ୍କ ସହମତିରେ ଗୋବିନ୍ଦ ଭଞ୍ଜ କାଞ୍ଚିର ମା ତାରିଣୀଙ୍କୁ କେଉଁଝରକୁ ଅଣେଇଥିଲେ। ଏ ସମ୍ପର୍କରେ ମଧ୍ୟ ଚମତ୍କାର ଲୋକକଥା ଅଛି। ମା ତାରିଣୀଙ୍କ ସ୍ୱରୂପକୁ ଦେଖିଲେ ମନେହୁଏ ମା ହେଉଛନ୍ତି ସ୍ୱୟଂ ଆଦିବାସୀ ସଂସ୍କୃତିର ପ୍ରତୀକ। ଯେଉଁମାନେ ସେଠାକୁ ଦର୍ଶନ କରିବାକୁ ନ ଆସିପାରନ୍ତି, ସେମାନେ ଯେକୌଣସି ଯାନବାହନରେ ମାଆଙ୍କ ପାଖକୁ ନଡ଼ିଆଟିଏ ପଠେଇ ଦେଇଥାନ୍ତି, ଆଉ ସେହି ନଡ଼ିଆ ମାଆଙ୍କ ପାଖରେ ଆସି ପହଞ୍ଚି ଯାଇଥାଏ। ରାଜ୍ୟର କୋଣ ଅନୁକୋଣରୁ ଏତେ ସଂଖ୍ୟାରେ ନଡ଼ିଆ ଆସେ ଯେ ସେସବୁକୁ ମଜୁଦ କରି ରଖିବାକୁ ଏବଂ ସେଥିରୁ କତାଗୁଡ଼ିକୁ ବାହାର କରିବା ପାଇଁ ମନ୍ଦିର ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ। ରାଜଧାନୀ ଭୁବନେଶ୍ୱରରୁ ଘଟଗାଁ ମା ତାରିଣୀଙ୍କ ପୀଠ 180 କିଲୋମିଟର। ଏହା କେଉଁଝର ସହରରୁ ପ୍ରାୟ 50 କିଲୋମିଟର ଦୂର। ବାଟ ହରିଚନ୍ଦନପୁର ହେଉଛି ଘଟଗାଁର ନିକଟତମ ରେଲୱେ ଷ୍ଟେସନ, ଯାହା ଘଟଗାଁରୁ ମାତ୍ର 17 କିଲୋମିଟର ଦୂରରେ ଅବସ୍ଥିତ। ଆପଣ ଚାହିଁଲେ ନିୟମିତ ଚଳାଚଳ କରୁଥିବା ଯାତ୍ରୀବାହୀ ବସ୍ କିମ୍ବା ଟ୍ରେନରେ ସେଠାକୁ ଯାଇପାରିବେ। ଜୟ ଜଗନ୍ନାଥ ବନ୍ଧୁଗଣ।